শুভ সকাল ওড়িশা আপনার আম চ্যানেলে স্বাগত চলন্তু জাণিবা দেশ বিদেশ তথা রাজ্যর তিরিশটি গুরুত্বপূর্ণ খবর। প্রথম খবর, ওয়েস স্তরে অদল বদল। ওয়েস স্তরে ছোট ধরণ অদল বদল করছেন রাজ্য সরকার, এখন সাধারণ প্রশাসন পক্ষের বিজ্ঞপ্তি জারি করা যাইছে। ভঞ্জনগর উপজেলাপাল তথা বরিষ্ঠ ওএসএস তথা রাজেন্দ্র মিশ্র পদোন্নতি দিয়ে ব্রহ্মপুরস্থিত এসকেমিজি মেডিকাল কলেজ প্রশাসনিক ভাবে বদলি করা যাইছে। সেপরে গঞ্জাম ডিআরডিও অতিরিক্ত প্রকল্প নির্দেশক যথা জ্যোতিষঙ্কর রায়ঙ্কু ভঞ্জনগর উপজেলাপাল ভাবে বদলি হইতিবা বেলে রঙ্গেইকুলা বিডিও প্রসন্ন কুমার পাত্রঙ্কু গঞ্জাম জেলা ডিআরডিও অতিরিক্ত প্রকল্প নির্দেশক ভাবে বদলি করা যাইছে। পরবর্তী খবর, তালিকার রহিলে আসবেনি বহু নেতা। ব্রজরাজনগর উপনির্বাচন আসন্তা একত্রিশে ভোট গ্রহণ হয়েছে। তেমনি উপনির্বাচন ভাল প্রদর্শন করে বিজয় মুকুট পিঁধবা সকাশে রাজ্যের তিনটি প্রমুখ রাজনৈতিক দল তথা বিজেডি, ভাজপা এবং কংগ্রেস জোরদার পরিশ্রম করছেন। তবে রাজ্যের যে সব স্থানের উপনির্বাচন হয়ে তাহা সবুলে বিজেডি সপক্ষে যাবার একাধিক উদাহরণ সৃষ্টি হয়ে সারিছে। 2014 ব্রজরাজনগর আসন ভাজপা প্রার্থী ভাবে বিজয় হয়ে প্রার্থী তথা রাধারাণী পণ্ডা 2019 কিন্তু বিজেডি প্রার্থী কিশোর মহান্তি পরাজিত মধ্য হয়েছেন। পরবর্তী খবর, পেড পিরিয়ড লিভ দাবি কলে সম্বলপুর ঝিও। ঋতুস্রাব সময় কর্মজীবী মহিলা আশ্বস্তি অনুভব করে থাকে। এর আশ্বস্তি পাইবা সম্বলপুর এনকুলা লাইন ঝিও তথা রঞ্জিতা প্রিয়দর্শিনী আগেই আসিছেন। সে পেড পিরিয়ড লিভ পাই কেন্দ্র শ্রমমন্ত্রী তথা ভূপেন্দর যাদবকে অনলাইনে অনুরোধ করছেন। সমস্ত সরকারি এবং ঘরোয়া সংস্থার কার্যরত মহিলা মানুষ ঋতুস্রাব সময় ছুটি প্রদান করা এতে উল্লেখ করেছেন। এসহ সে এক হস্তাক্ষর অভিযান আরম্ভ করছেন। প্রিয়দর্শিনী দাবি অনুসারে বিভিন্ন ক্ষেত্রে এবে দেশের মহিলা মানুষ অগ্রাধিকার দিয়াযাচ্ছে। পরবর্তী খবর, 8 বর্ষ হল পাঠ পড়াউলে নকলি শিক্ষয়িত্রী জনে ছাত্র মাড় মারা পরে জনা পড়ছে সত। 8 বর্ষ হল এক স্কুলে দুইজন নকলি শিক্ষয়িত্রী পাঠ পড়াও ঘটনা নজরকু আসিছে। এই শিক্ষয়িত্রী দুই এনজিও দ্বারা নিযুক্ত হয়েছে বলে শিক্ষা বিভাগ পাখে খবর না। বলাঙ্গীর সহর ইচ্ছাপড়া সরকারি প্রাথমিক বিদ্যালয় সম্পৃক্ত ছাত্র ছাত্রী সেবা নিয়ে জাণিবাকু মিলিছে। এই ঘটনা সাধারণের আলোড়ন সৃষ্টি করেছে। প্রকাশ পাইছে চতুর্থ শ্রেণীর জন ছাত্রক উক্ত প্রাথমিক বিদ্যালয়ের পাঠ পড়াও জন শিক্ষয়িত্রী গত কিছুদিন মধ্যে নিস্তক মাড় মারিবা নিমন্ত্রে অভিযোগ হয়েছিল। পরবর্তী খবর, সরকারক নিয়ন্ত্রণের মন্দির নরহ। বরিষ্ঠ ভাজপা নেতা তথা সুব্রমন্ত্রী স্বাইন পুরী গস্তরে আসে মহাপ্রভুঙ্ দর্শন করা সহিত গোবর্ধন পীঠাধীশ তথা জগদ্গুরু শঙ্করাচার্যঙ্ ভেটিছেন। এই অবসরে শঙ্করাচার্যঙ্ সহিত সে কেতক প্রসঙ্গে আলোচনা করছেন। তাহলে সুব্রমণ্যম কিন্ত পরিক্রমা প্রকল্প মামলা এবে কোর্টে বিচারাধীন রয়েছে, তেমন সে বিষয়ে কিছু মন্তব্য দেওয়া চাহু না। তবে ওড়িশা মুখ্যমন্ত্রী নবীন পট্টনায়ক পিতা তথা বিজু পট্টনায়ক মোর জনে ভালো বন্ধু লে মুখ্যমন্ত্রী সহিত এই প্রসঙ্গে আলোচনা করবি সে বলে মন্দির সবুলে বিচারধারা কেন্দ্র রয়েছে। পরবর্তী খবর, 2030 সুদ্ধা 100 নিউত টন কোয়লা বাষ্পীকরণের লক্ষ্য। ভারতের 2030 সুদ্ধা 100 নিউত টন কোয়লা বাষ্পীকরণের লক্ষ্য রখা যাইছে। এথিলাগি কোয়লা মন্ত্রালয় পক্ষে জাতীয় মিশনের দস্তাবিজ প্রস্তুতি মধ্য করা যাইছে। ভবিষ্যতের কোয়লা বাষ্পীকরণ ক্ষেত্রে ব্যাপক সম্ভাবনা রয়েছে। কোয়লা জলাইবা তুলনার এখন স্বচ্ছ ইন্ধন বিকল্প ভাবে বিবেচনা করা যাচ্ছে। এতে রাসায়নিক উৎপাদনক বাষ্পীকরণ প্রক্রিয়ার উপযোগ করা যাই অপেক্ষাকৃত বেশি পরিবেশ অনুকূল বলে তথা খনি মন্ত্রালয়ের অতিরিক্ত সচিব তথা ভিকে তিবারি। পরবর্তী খবর, রাস্তা কাম না অর্থ বরবাদর মসুদ। ভুবনেশ্বরক স্বচ্ছ সুন্দর সহর ভাবে গড়া বিভিন্ন যোজনা হাতক নিয়া যাচ্ছে। বিএমসি বিএমসিএল পূর্ত বিভাগ ইটকো পক্ষ উন্নয়নমূলক কাম করা যাচ্ছে। মাত্র সমন্বয় অভাব যোজনা লক্ষ্য বিপদগামী হচ্ছে। বিকাশ নাঁরে বিভাগীয় অধিকারী মানে লুটিবার লাগিছেন। সহরে অনেক রাস্তা অবস্থা শোচনীয় রয়েছে বলে ভাল রাস্তা উপরে বারম্বার কাম করে অর্থ বরবাদ করা যাচ্ছে। ওয়ার্ড নম্বর 36 অন্তর্গত মধুসূদন নগর এভাবে ঘটনাক নিয়ে বিবাদ দেখা দিয়েছে। পরবর্তী খবর, সক্রিয় সজাগ রহবা ডিজিপিঙ্ক নির্দেশ। জুলাই 1 তারিখে পুরীর বিশ্ব প্রসিদ্ধ রথযাত্রা পরম্পরা অনুযায়ী শ্রীজীউঙ্ রথনীতি তথা বিভিন্ন তারিখে পালন করা যাব। গুরুত্বপূর্ণ রীতিনীতি মধ্যে জুন 29 তারিখে
ନବଯୌବନ ଦର୍ଶନ, ଜୁଲାଇ 1 ରଥଯାତ୍ରା, 9 ବାହୁଡ଼ା ଯାତ୍ରା, 10 ସୁନାବେଶ, 12 ତାରିଖରେ ନୀଳାଦ୍ରି ବିଜେ ଉପଲକ୍ଷେ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ପୁରୀ ଆସିବେ। ଏଥିପାଇଁ କଟକ ସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ DGP ସୁନୀଲ ବଂଶଙ୍କ ଅଧ୍ୟକ୍ଷତା କରି ରଥଯାତ୍ରା ପାଇଁ ସକ୍ରିୟ ଏବଂ ଅଧିକ ସଜାଗ ରହିବା ପାଇଁ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଚିଲିକାରେ ଚାଲିବ ହାଉସବୋଟ୍ ଗରୁଡ଼। ଚିଲିକାରେ ପର୍ଯ୍ୟଟକଙ୍କ ପାଇଁ ଜୁନ 1 ଚାଲିବ ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମିତ ହାଉସବୋଟ୍ ଗରୁଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପର୍ଯ୍ୟଟନ ବିଭାଗର ଅନୁମୋଦନ ପରେ ବିକାଶ ଇକୋ ରିସୋର୍ସ ପକ୍ଷରୁ ଏ ବୋଟ୍କୁ ନିର୍ମାଣ କରାଯାଇଛି। ଏଥିରେ ପର୍ଯ୍ୟଟକଙ୍କ ରହିବା ପାଇଁ 6 ରୁମ୍, ବାର୍ ଏବଂ ରେଷ୍ଟୁରାଣ୍ଟର ବ୍ୟବସ୍ଥା ରହିଛି। ପର୍ଯ୍ୟଟକଙ୍କ ଲାଗି ଏଥିରେ ଗମନାଗମନ ନିମନ୍ତେ ସହାୟକ ହେବ। ବଡ଼କୁଲ ପାନ୍ଥ ନିବାସ ଜେଟି ନିକଟରେ ଏହି ବୋଟ୍କୁ ମଧ୍ୟ ବର୍ତ୍ତମାନ ରଖାଯାଇଛି। ପରବର୍ତ୍ତୀ ଖବର, ଆଣ୍ଟିଜେନ୍ ଟେଷ୍ଟ କିଟ୍ ଉତ୍ପାଦନ ଆରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନ୍ଫୋସିଟିରେ COVID-19 ପରୀକ୍ଷା ଲାଗି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଉତ୍ପାଦନର ଶୁଭାରମ୍ଭ କରିଛନ୍ତି। 24 ଘଣ୍ଟା ମଧ୍ୟରେ ରାଜ୍ୟର ଯେକୌଣସି ଅଞ୍ଚଳରେ ଏହି କିଟ୍ ମଧ୍ୟ ପହଞ୍ଚିପାରିବ। ରାଜ୍ୟର ଜରୁରୀ ଆବଶ୍ୟକତାକୁ ଏହା ପୂରଣ କରିପାରିବ। ଓଡ଼ିଶା ସ୍ଥିତ ବାୟୋଟେକ୍ କମ୍ପାନୀ ତଥା ଇମେଜେନସ୍ ଇଣ୍ଡିଆ ଏହି ରାପିଡ୍ ଅକ୍ସିଜେନ୍ କିଟ୍ ପ୍ରସ୍ତୁତ କରିବ। ପୂର୍ବରୁ ଭାରତରେ ମଧ୍ୟ ଏହା ପ୍ରଥମ ସ୍ୱଦେଶୀ କିଟ୍। ଏଥିପାଇଁ June 2021 ଏହାର ପ୍ରସ୍ତୁତି ଆରମ୍ଭ ହୋଇଥିଲା। IAMRC ପକ୍ଷରୁ ଏଥିପାଇଁ ବୈଷୟିକ ସହାୟତା ଯୋଗାଇ ଦିଆଯିବା ସହିତ କିଟ୍ର ମଧ୍ୟ ଟେଷ୍ଟିଂ କରାଯାଇଥିଲା। ପରବର୍ତ୍ତୀ ଖବର, ନନ୍ଦନକାନନର ବହୁତଳ ପାର୍କିଂ ଉଦ୍ଘାଟିତ। ନନ୍ଦନକାନନରେ 3 ମହଲା ବିଶିଷ୍ଟ ବହୁତଳ କାର୍ ପାର୍କିଂ ସୁବିଧାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3,542.79 ଲକ୍ଷ ଟଙ୍କାରେ ନିର୍ମିତ ଏହି ପାର୍କିଂ ସ୍ତରରେ ପ୍ରତ୍ୟେକ ମହଲାରେ 5,600 ବର୍ଗ ଫିଟ୍ ଏବଂ ଏହି ପାର୍କିଂରେ ସମୁଦାୟ 543 ଚାରିଚକିଆ ଯାନ ଏବଂ ତଳେ 2,000 ଦୁଇଚକିଆ ଯାନ ରହିବା ଭଳି ମଧ୍ୟ ସୁବିଧା କରାଯାଇଛି। ନନ୍ଦନକାନନକୁ ପର୍ଯ୍ୟଟକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଟ୍ରାଫିକ୍ ସମସ୍ୟା ଏବଂ ସ୍ଥାନ ଭାବକୁ ଦୃଷ୍ଟିରେ ରଖି ଏହି 3 ମହଲା ବିଶିଷ୍ଟ ଗାଡ଼ି ପାର୍କିଂ ସ୍ଥଳ ନିର୍ମାଣ କରାଯାଇଛି ବୋଲି ପ୍ରମୁଖ ଅତିଥି ଭାବେ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ବିକ୍ରମ କେଶରୀ ଆଖୁର ମଧ୍ୟ ଯୋଗ ଦେଇ କହିଛନ୍ତି। ପରବର୍ତ୍ତୀ ଖବର, ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ସ୍ଥଗିତ ରଖିଲା OPSC। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ଉପରେ ସୁପ୍ରିମକୋର୍ଟଙ୍କ ରିହାତା ଦେଇ ସତ୍ତ୍ୱେ ରାଜ୍ୟ ସରକାର ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଜାରି ରଖିଥିଲେ। ଶିକ୍ଷାବିତ୍ଙ୍କ ବିରୋଧ ଏବଂ UGC ତାଗିଦ ପରେ ଓଡ଼ିଶା ଲୋକସେବା ଆୟୋଗ ବା OPSC ପରୀକ୍ଷାଙ୍କୁ ପରବର୍ତ୍ତୀର ନିର୍ଦ୍ଦେଶ ସ୍ଥଗିତ ରଖିଛନ୍ତି। ଏହାକୁ ନେଇ OPCS ପକ୍ଷରୁ ଏକକାଳୀନ 2 ନୋଟିସ୍ ଜାରି ହୋଇଛି। ଫିଜିକ୍ସ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ନିମନ୍ତେ ଆସନ୍ତା June 4 ହେବାକୁ ଥିବା ସାକ୍ଷାତକାର ପରୀକ୍ଷାକୁ ପରବର୍ତ୍ତୀ ନିର୍ଦ୍ଦେଶ ପାଇଁ ସ୍ଥଗିତ ରଖାଗଲା ବୋଲି ବିଜ୍ଞପ୍ତିରେ ମଧ୍ୟ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ବରିଷ୍ଠ ଚିତ୍ରଶିଳ୍ପୀ ଲାଲଟନ ମୋହନ ପଟ୍ଟନାୟକ ପାଇବେ ଧର୍ମପଦ ପୁରସ୍କାର। ବରିଷ୍ଠ ଚିତ୍ରଶିଳ୍ପୀ ତଥା ଲାଲଟନ ମୋହନ ପଟ୍ଟନାୟକଙ୍କୁ 2021 ସମ୍ମାନଜନକ ଧର୍ମପଦ ପୁରସ୍କାର ପ୍ରଦାନ କରାଯିବ। ଏହାକୁ ନେଇ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ସୂଚନା ଦିଆଯାଇଛି। ଏକାଡେମୀ ପକ୍ଷରୁ କୁହାଯାଇଛି ଯେ 2021 ପାଇଁ ଚିତ୍ରଶିଳ୍ପୀ ତଥା ଲଲାଟ ମୋହନ ପଟ୍ଟନାୟକଙ୍କୁ ଧର୍ମପଦ ପୁରସ୍କାର ପାଇଁ ଚୟନ କରାଯାଇଥିବା ବେଳେ ଶିଳ୍ପୀ ଧର୍ମୀ ପାଇଁ ବରିଷ୍ଠ ଚିତ୍ରଶିଳ୍ପୀ ଜ୍ୟୋତିର୍ମୟୀ ପଟ୍ଟନାୟକ, ବଳଦେବ ମହାରାଣା, ପଞ୍ଚାନନ ସୁର, ଦୁର୍ଗପ୍ରସାଦ ପଣ୍ଡା, ବରିଷ୍ଠ ଭାସ୍କର ଶିଳ୍ପୀ ତଥା ଦେବେନ୍ଦ୍ର ମିଶ୍ରଙ୍କୁ ସେଥିରେ ଚୟନ କରାଯାଇଛି। ପରବର୍ତ୍ତୀ ଖବର, 10 ଜିଲ୍ଲାରେ ଝଡ଼ ବର୍ଷା। ରାଜ୍ୟର 10 ଜିଲ୍ଲାରେ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ପରବର୍ତ୍ତୀ ଖବର, ବର୍ଷା ଏବଂ ଅନୁଭବକୁ ତାଗିଦ କଲେ ହାଇକୋର୍ଟ। ପାରିବାରିକ ବିବାଦ ମାମଲାରେ ଅଭିନେତା ତଥା MP ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଗିଦ କରିଛନ୍ତି ହାଇକୋର୍ଟ। ଉଭୟଙ୍କୁ ସୋସିଆଲ ମିଡ଼ିଆରେ ମନ୍ତବ୍ୟ ନ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେହି କାହା ବିରୁଦ୍ଧରେ ମନ୍ତବ୍ୟ ନ ଦେବା ସହିତ ଆଉ କିଛି ଭିଡ଼ିଓ ପୋଷ୍ଟ ନ କରିବାକୁ ଅନୁଭବକୁ ହାଇକୋର୍ଟ କହିଛନ୍ତି। ଏଥିସହିତ July 4 ମାମଲା ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ମଧ୍ୟ ଧାର୍ଯ୍ୟ କରିଛନ୍ତି। ସୂଚନା ଅନୁସାରେ ନିକଟରେ ଅନୁଭବ ଲଗାତାର 3 ଭିଡ଼ିଓ କରି ବର୍ଷାଙ୍କ ଉପରେ ମଧ୍ୟ ଖୁବ୍ ବର୍ଷିଥିଲେ। ପରବର୍ତ୍ତୀ ଖବର, ରାଜଧାନୀରେ ଭାରି ମୋଟରଯାନ ଚଳାଇ ପାରିବେ ମହିଳା ଏବଂ କିନ୍ନର। ରାଜଧାନୀ ଭୁବନେଶ୍ୱରରେ ଏଥର ଭାରି ମୋଟରଯାନ ଚଳାଇ ପାରିବେ ମହିଳା ଏବଂ କିନ୍ନର। କ୍ରୁଟ୍ ବା ମୋ ବସ୍ ପରିଚାଳନା ସଂସ୍ଥା ପକ୍ଷରୁ ସେମାନଙ୍କୁ ତାଲିମ ଦିଆଯିବ। ଏଥିପାଇଁ କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଇଚ୍ଛୁକ ବ୍ୟକ୍ତି ଆବେଦନ କରିପାରିବେ।
ଭାରିଯାନ ଡ୍ରାଇଭିଂ ଟ୍ରେନିଂ ଆବେଦନ 1 April 2021 ପୂର୍ବରୁ ବର୍ଷେ ବୈଧତା MPLC ଲାଇସେନ୍ସ ଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ଏବଂ 10ମ ପାସ୍ କିମ୍ବା ତାଠାରୁ ଅଧିକ ହେବ। ସେହିପରି ବୟସ 20-40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ରହିଛି। ତେବେ ଏହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କିନ୍ନର ସମାଜ। ପରବର୍ତ୍ତୀ ଖବର, ଓଡ଼ିଶା ସମେତ 6 ହାଇକୋର୍ଟର ବିଚାରପତିଙ୍କ ବଦଳି। 6 ହାଇକୋର୍ଟର ବିଚାରପତିଙ୍କ ବଦଳି କରାଯାଇଛି। ସୁପ୍ରିମକୋର୍ଟର କେଲଜିୟମଙ୍କ ନିଷ୍ପତ୍ତି କ୍ରମେ ଏହି ଅଦଳ ବଦଳ କରାଯାଇଛି। ଏହି କ୍ରମରେ ହାଇକୋର୍ଟର କେଲଜିୟମ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କଲିକତା ହାଇକୋର୍ଟକୁ ଓଡ଼ିଶା ହାଇକୋର୍ଟର ବିଚାରପତି ତଥା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ବଦଳି ହୋଇଥିବା ବେଳେ ତ୍ରିପୁରା ହାଇକୋର୍ଟର ବିଚାରପତି ତଥା ଜଷ୍ଟିସ୍ ସୁଭାଷ ସିଂ ତାଳପତ୍ରଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି କରାଯାଇଛି। ସେହିପରି ଆନ୍ଧ୍ରପ୍ରଦେଶ ହାଇକୋର୍ଟର ବିଚାରପତି ଆସାନୁଦ୍ଦିନ ଆଟମୁଲ୍ଲାଙ୍କୁ ପାଟନା ହାଇକୋର୍ଟକୁ ମଧ୍ୟ ତାଙ୍କୁ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ୱାଚ୍ ଟାୱାର ଉପରୁ ରଖାଯିବ ନଜର। ରାଜ୍ୟରେ ହାତୀ ମୂର୍ତ୍ତିର ଅଂଶକୁ ଲଗାଯାଇ ପାରୁନାହିଁ। କେତେବେଳେ ଦୁର୍ଘଟଣା ତ ଆଉ କେତେବେଳେ ରୋଗ ସଂକ୍ରମଣ ଶିକାର ହୋଇ ଚାଲିଯାଉଛି ଏହି ବିଶାଳକାୟ ସ୍ତନ୍ୟପ୍ରାଣୀ ପ୍ରାଣୀଙ୍କ ଜୀବନ। ବିଶେଷ କରିକି ହାତୀ ଚଲାପଥ ଦେଇ ବିଛା ଯାଇଥିବା ରେଳ ଧାରଣା ଏବଂ ଗଜାରାଜଙ୍କ ପାଇଁ ପାଲଟି ଯାଇଛି ମରଣ ଯନ୍ତ୍ର। ଏତିହ ପ୍ରାଣୀ ତାଲିକାଭୁକ୍ତ ହାତୀ ବଂଶ ବିପଦରେ ପଡ଼ିଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ପରବର୍ତ୍ତୀ ଖବର, 2-3 ଦିନରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବା ଆଗାମୀ 2-3 ଦିନ ମଧ୍ୟରେ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ବା IAMTV ପୂର୍ବାନୁମାନ କରିଛନ୍ତି। ସାମୁଦ୍ରିକ ବାତ୍ୟା ଆସାନୀ ପ୍ରଭାବରେ ମୌସୁମୀ May 27 କେରଳରେ ପହଞ୍ଚିବ ବୋଲି ପୂର୍ବରୁ ପାଣିପାଗ ବିଭାଗ କହିଥିଲେ। ଫଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ମିଳିବା ନେଇ ଲୋକମାନେ ମଧ୍ୟ ଆଶ୍ୱସ୍ତି ହୋଇଥିଲେ। ହେଲେ ଉକ୍ତ ପୂର୍ବାନୁମାନରେ 4 ଦିନ ତ୍ରୁଟି ରହିଥିବା ନେଇ କୁହାଯାଇଛି। ପାଣିପାଗ ବିଭାଗର ସତ୍ୟତମ ସୂଚନା ଅନୁଯାୟୀ ଦକ୍ଷିଣ ଆରବ ସାଗର ଉପରେ ତଳସ୍ତରରେ ପ୍ରବଳ ବେଗରେ ମଧ୍ୟ ପଛୁଆ ପବନ ପ୍ରଭାବିତ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଗୁଜରାଟ ବନ୍ଦରରୁ 500 କୋଟିର କୋକିନ୍ ଜବତ। ଅପରେସନ୍ ନମକିନ୍ ଜରିଆରେ ଇଲେକ୍ଟ୍ରିଜେନ୍ସ ଅଧିକାରୀଙ୍କୁ ମିଳିଛି ବଡ଼ଧରଣ ସଫଳତା। ଗୁଜରାଟର ମୁଦ୍ରା ବନ୍ଦରରୁ 52 କିଲୋଗ୍ରାମର କୋକିନ୍ ଜବତ କରିଛନ୍ତି ସ୍ୱତନ୍ତ୍ର ଗୋଇନ୍ଦା ବିଭାଗ। ଏହାର ବଜାର ମୂଲ୍ୟ 500 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଲୁଣ ପ୍ୟାକେଟରେ କୋକନକୁ ଲୁଚାଇ ରଖାଯାଇଥିବା ନେଇ ଅଧିକାରୀ କହିଛନ୍ତି। ନମକିନ୍ ଜରିଆରେ ରାଜସ୍ୱ ଗୋଇନ୍ଦା ବିଭାଗ 25 କିଲୋଗ୍ରାମର ଲୁଣ କଣ୍ଟେନରକୁ ଜବତ କରିଥିଲେ। ପାଖାପାଖି 1000 ଲୁଣ ପ୍ୟାକେଟ ସେଠାରେ ମହଜୁଦ ଥିବା ବେଳେ ପ୍ୟାକେଟରେ କୋକିନ୍ ଗୋଇନ୍ଦା ଅଧିକାରୀଙ୍କୁ ମଧ୍ୟ ମିଳିଥିଲା। ପରବର୍ତ୍ତୀ ଖବର, ରାଜନୀତିରେ ସାମିଲ ହୋଇପାରନ୍ତି ପାର୍ଲା ମହାରାଜଙ୍କ ଆଉ ଜଣେ ଦୟାଦ। ରାଜନୀତିରେ ସାମିଲ ହୋଇପାରନ୍ତି ପାର୍ଲା ମହାରାଜଙ୍କ ଆଉ ଜଣେ ଦୟାଦ, ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ରାଜକୁମାରୀ ତଥା ଗଜପତି ନବୀନତା ଦେବୀ। ଦୀର୍ଘ ବର୍ଷ ପରେ ନିଜ ପିତୃପୁରୁଷଙ୍କ ମାଟିରେ ପହଞ୍ଚିବା ପରେ ସହର ପରିକ୍ରମାଣ କରିଥିଲେ ପାର୍ଲା ଖେମୁଣ୍ଡରେ ପହଞ୍ଚି ପ୍ରଥମେ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ସହିତ ତହସିଲ କାର୍ଯ୍ୟାଳୟ ଗସ୍ତ କରି ନିଜର ଉତ୍ତରାଧିକାରୀ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ସୁଯୋଗ ମିଳିଲେ ରାଜନୀତିକୁ ଆସିପାରନ୍ତି ବୋଲି କହିଥିଲେ ରାଜକୁମାରୀ ନବନୀତ ଦେବୀ। ପରବର୍ତ୍ତୀ ଖବର, ପୁଣି ଫେରିଲା ତାତି, 40 ଡିଗ୍ରୀ ଉପରେ ପାରଦ। ରାଜ୍ୟକୁ ପୁଣି ଫେରିଛି ତାତି। ବିଭିନ୍ନ ଜିଲ୍ଲାରେ 40 ଡିଗ୍ରୀ ଉପରେ ରହୁଛି ପାରଦ। ବିଶେଷ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ ଉପରମୁହାଁ ହେବାରେ ଲାଗିଛି ପାରଦ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ, ଟିଟିଲାଗଡ଼ ଏବଂ ସୋନପୁରରେ ଅଧିକ ତାପମାତ୍ରା ଅନୁଭୂତ ହେଉଛି। ସେପଟେ ଧୀରେ ଧୀରେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା ଦିନେ କି 2 ଦିନ ମଧ୍ୟରେ କେରଳ ଛୁଇଁବା ନେଇ ସମ୍ଭାବନା ରହିଛି। ମୌସୁମୀ କେରଳ ଛୁଇଁବା ନେଇ ଏବେ ମଧ୍ୟ ପାଗ ଅନୁକୂଳ ରହିଛି। ଦକ୍ଷିଣ ଆରବ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ପଶ୍ଚିମ ପବନ ଶକ୍ତିଶାଳୀ ମଧ୍ୟ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଆଗକୁ ଆସିପାରେ ଅଧିକ ସୁପର ସାଇକ୍ଲୋନ୍। ବିଶ୍ୱ ତାପାୟନ ଏବଂ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଗଭୀର ପ୍ରଭାବର ସମ୍ମୁଖୀନ ହେବ ଭାରତ। ଦେଶର ପଳାଙ୍କରେ ବାତ୍ୟାର ତାଣ୍ଡବ ବଢ଼ିପାରେ ବୋଲି ଚେତାବନୀ ଦେଇଛନ୍ତି ଗବେଷକ। 2020 ଆସିପାରେ ସୁପର ସାଇକ୍ଲୋନ୍ ଅମ୍ପନକୁ ଗବେଷଣା କରି ଏହି ତଥ୍ୟ ଜାରି କରିଛନ୍ତି ବ୍ରିଟେନ୍ର ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ଜଣେ ଗବେଷକ। ସାରା ଦକ୍ଷିଣ ଏସିଆରେ ତାଣ୍ଡବ ରଚିଥିବା ଅମ୍ପନ ସବୁଠାରୁ ଅଧିକ କ୍ଷତି ଘଟାଇଥିଲା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତନ ବଢ଼ିବ ବୋଲି ସେମାନେ ମଧ୍ୟ ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର, 2025 ସୁଦ୍ଧା ଦେଶରେ କୋଲକା ବଇଲା ରହିବ। 2025 ସୁଦ୍ଧା ଦେଶରେ କୋଇଲା ବଳକା ହେବ, ଏଥିପାଇଁ ଆଜିଠାରୁ ପ୍ରସ୍ତୁତି ଦରକାର ରହିଛି। 450 ମିଲିୟନ୍ ଟନ୍ ବାର୍ଷିକ ଉତ୍ପାଦନ ପାଇଁ କୋଲ୍ ବ୍ଲକ୍ ଆବଣ୍ଟନ କରାଯାଇଛି। ବ୍ଲକ୍ ଚାଲିବା ପାଇଁ 5-7 ବର୍ଷ ଲାଗିବ ବୋଲି କହିଛନ୍ତି JPLC ଅଧ୍ୟକ୍ଷ ତଥା ନବୀନ ଚିନ୍ଦ। ଜାତୀୟ ଖଣି କଂଗ୍ରେସ ଦ୍ୱାରା ଆୟୋଜିତ କୋଇଲା ବାଷ୍ପୀକରଣ କର୍ମଶାଳାରେ ସେ ଏହା କହିଛନ୍ତି। ଅନୁଗୁଳ ଜିନ୍ଦଲ ଆଣ୍ଡ ପାୱାର ପ୍ଲାଣ୍ଟ ଓଡ଼ିଶାର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ।
ଏବେ ଏହାର 6 ମିଲିୟନ୍ ଟନ୍ ଉତ୍ପାଦନ କ୍ଷମତା ରହିଛି। ଏହାକୁ ଦୁନିଆର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଉଦ୍ୟମ କରାଯାଉଥିବା ନେଇ କହିଛନ୍ତି ଜିନ୍ଦଲ ଗ୍ରୁପ। ପରବର୍ତ୍ତୀ ଖବର, ସାଇବର ସିକ୍ୟୁରିଟି ଅପରେସନ୍ ସେଣ୍ଟର ଉଦ୍ଘାଟିତ। ଓକାକ୍ ପରିସରରେ ଉଦ୍ଘାଟିତ ହୋଇଛି ସାଇବର ସିକ୍ୟୁରିଟି ଅପରେସନ୍ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଇବର ସିକ୍ୟୁରିଟି ଅପରେସନ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ହ୍ୟାକରମାନଙ୍କ କବଳରୁ ସୁରକ୍ଷା କରିବା ଲାଗି ଏହି କେନ୍ଦ୍ରଟି ପ୍ରତିଷ୍ଠା କରାଯାଇଛି। ଷ୍ଟେଟ୍ସ ଡାଟା ସେଣ୍ଟର, ଷ୍ଟେଟ୍ ଟାୱାର, ଏୟାର ନେଟୱାର୍କ ଏବଂ ସଚିବାଳୟ ନେଟୱାର୍କର ସମସ୍ତ ଗତିବିଧିକୁ ସାଇବର ସିକ୍ୟୁରିଟି ଅପରେସନ୍ ସେଣ୍ଟର ମାଧ୍ୟମରେ ତଦାରଖ ମଧ୍ୟ କରାଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।